ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଦୁଃଖୀ ବିକାଶ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆସନ୍ତୁ, ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖାଉଛି। ଇଏ ହେଲା ଆମର ଅଶୋକ ଭାଇ। ଅଶୋକ ଭାଇ, ନମସ୍କାର। ନମସ୍କାର ଆଜ୍ଞା। ହଁ ଭାଇ, ଇଏ କ'ଣ ଚାଲିଛି ଆଜି ଆମର? ସିମେଇ ହେଉଛି, ସିମେଇ। ଦେଖନ୍ତୁ, ଇଏ ଆମର ସିମିଆ ଉପମା ହେଉଛି ଆଜି, ସରି, ସିମିଆ କ୍ଷୀରି। ଆଜି ଆମର ଅଶୋକ ଭାଇ ସିମିଆ କ୍ଷୀରି ବନାଉଛନ୍ତି ଆମ ଷ୍ଟାଫଙ୍କ ପାଇଁ। ଇଏ ହେଲା ଆମର କୁକ୍, ଆଉ ଇଏ ରୋଷେଇ କଲେ ଆମ ପେଟକୁ ଦାନା ଯାଏ। ଭାଇ ଆମର ମାନେ ସିନିୟର, ପୁରା ଅଲରାଉଣ୍ଡର ରୋଷେଇରେ, ଯେଉଁଟା ଆପଣମାନେ ଜାଣିଥିବେ ସେ କୁହନ୍ତି, ଯେଉଁ ବଡ଼ ବଡ଼ ହୋଟେଲ ମାନେ ସବୁ କାମ କରନ୍ତି, ସେଫ୍ ବୋଲି କୁହନ୍ତି। ଇଏ ହେଲା ଆମର ସବୁ କିଛି ଜାଣିକି ଭାଇ ଆମର ଆଜି ଆମ ପାଇଁ ଆସି ଏଠି ଖାନା ବନଉ, ଖାଇବା ବନାଉଛନ୍ତି। ତାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ଇଏ କହିଲା ଭଳିଆ ଆମ ଭାତ ହାଣ୍ଡି ଆମକୁ ଖାଇବା ରୋଷେଇ କରିକି ରାନ୍ଧିକି ଦେଲେ ଆମ ପେଟକୁ ଦାନା ଯାଏ। ଆଉ ଦେଖନ୍ତୁ, ଇଏ ଆମର ଏବେ ସିମିଆ ଭଜା। ହଁ, ଇଏ କ'ଣ କେମିତି ହେଉଛି ଟିକେ କହିଲ ଭାଇ? ଏଇଟା ସିମି। ଏଇଟା ଘିଅରେ ଭଜା ହେଲା। ଆଉ ଘିଅରେ ଭଜା ହବ, ତାପରେ କିସମିସ କାଜୁ ଭଜା ହବ। ଆଚ୍ଛା ଆଚ୍ଛା ଭଜା ହେଲା ପରେ ଇଏ କ୍ଷୀରଟା ଆଉ ଟିକେ ହେଇଗଲା ପରେ କ୍ଷୀରଟା ରହିଲା, ଇଏ ତା ସାଙ୍ଗେ ପଡ଼ି ମିକ୍ସ ହବ। ଆଚ୍ଛା, ଇଏ ଦେଖନ୍ତୁ, ଆମର କ୍ଷୀର ଏପଟେ ବସିଛି। ଇଏ ହେଲା ସିମିଆ ଭଜା ଯାଉଛି ତାପରେ ଦୋସା ହବ। ତାପରେ ଦୋସା। ଆଚ୍ଛା, ଠିକ୍। ପିଆଜ ଦୋସା ହବ, ଆଳୁ ଦୋସା ହବ, ହେଲା। ଆଉ ତାପରେ ଚଟଣି ହବ ଗୋଟେ ଆଜି ପାଇଁ, ରାତି। ଆଜିର ମେନୁରେ ଆଇଟମ୍ ଏଇ ସବୁ। ଆଜ୍ଞା। ଆଚ୍ଛା, ହଉ, ଯାହା ହଉ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ଆମର ବନାଉଛନ୍ତି। ଆଉ କିଏ ଖାଇବ, ଜଲ୍ଦି ଜଲ୍ଦି କମେଣ୍ଟ କର। ଆଉ ଭାଇଙ୍କ ହାତ ରନ୍ଧା ବହୁତ ଟେଷ୍ଟି, ଥରେ ଖାଇଲେ ଜାଣିପାରିବେ ଆପଣମାନେ। ନାଇଁ, ଗୋଟା କଥା ଶୁଣନ୍ତୁ। ହଁ, କୁହ। ମୋ ହାତ ଖରାପ ସକାଶେ ମୁଁ ଆପଣମାନଙ୍କ ସେବା ପାଇଁ ଏଠି ଆସିଛି। ନହେଲେ ରେଲୱେ କ୍ୟାଣ୍ଟିନ୍ କିଏ, ମୁଁ କିଏ, ମୁଁ। ତେଣୁ ମୁଁ ହାତଟା ଖରାପ ଥିଲା, ବଡ଼ ବଡ଼ ହୋଟେଲ ରେଷ୍ଟୁରାଣ୍ଟ କାମ କରିଛି। କିନ୍ତୁ ଯେତେବେଳେ ମୋତେ ଅଫର୍ ମିଳିଲା ଏଠି ଆପଣଙ୍କୁ ସେବା ଟିକେ କରିବା ପାଇଁ, ସେଥିପାଇଁ ମୁଁ ଏଠିକି ଆସି ପହଞ୍ଚିଗଲି। ନାଇଁ, ଏଇଟା ତ ଆମର ସୌଭାଗ୍ୟ, ଆପଣ ଭଳିଆ ଲୋକ ଆମ ପାଖରେ ଆଜି ଅଛନ୍ତି, ଆମକୁ ଖାଇବା ବନେଇକି ଦେଉଛନ୍ତି। ଏଇଟା ବଡ଼ କଥା। ୟାଠୁ ମାନେ ଖୁସିର କଥା, ଆମେ ନିଜେ ଯେତେବେଳେ ଷ୍ଟାଫ୍ ମାନେ ରୋଷେଇ କରି ଖାଉ, ଆମକୁ କେତେ କଷ୍ଟ ହୁଏ ଆମେ ଜାଣିଛୁ, କାହିଁକିନା ସେ କଷ୍ଟ ଆମେ ନିଜେ ଫିଲ୍ କରିଛୁ। ଆଜି ଆମେ ଦେଖୁଛୁ, ଅନୁତାପ କରୁଛୁ, ଭାଇ ଆମର ନିଜେ ରୋଷେଇ କରିକି ଆମକୁ ଖାଇବାକୁ ଦେଉଛନ୍ତି। ଏଇଟା ବଡ଼ କଥା, ତାଠୁ ଖୁସିର କଥା ଆଉ କ'ଣ ହେଇପାରେ? ସେଇ କଥା। ଆଚ୍ଛା, ହଉ। ଆଚ୍ଛା ଭାଇ, କେତେ ବର୍ଷ ହେଲା ଆମର କାମ ଚାଲିଛି? ମୋର ହେଇଗଲା 13 ବର୍ଷ ହେଇଗଲା ଏଇ ଲାଇନ। 13 ବର୍ଷ ହେଇଗଲା? ମୁଁ ଆଗେ ଥିଲି କୁକିଂ ଲାଇନରେ? ଏଇ କୁକିଂ ଲାଇନ 13 ବର୍ଷ। ମୁଁ ଆଗେ ଥିଲି କେନ୍ଦୁଝର ବାଁଶପାଳରେ ରେଷ୍ଟୁରାଣ୍ଟ ଥିଲି। ସେଠି 2 ବର୍ଷ 3 ବର୍ଷ କାମ କରିଛି। ତାପରେ ସେଇଠି ବି ଆଉ 2 ବର୍ଷ କାମ କରିଛି। ଆଉ ତାପରେ କଟକରେ ବି କାମ କରୁଛି, ଆମର ଏଠି ବି ରସୁଲଗଡ଼ରେ ବି କାମ କରୁଛି, ହେଲା। ହଉ, ତାହେଲେ ଏବେ ଭିଡ଼ିଓ ଏଣ୍ଡିଂ କରୁଛୁ। ଭାଇ, ନମସ୍କାର। ନମସ୍କାର ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।